ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଗୋଟେ ଆକ୍ଟିଭ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ପିଅନ ଚାକିରି ପାଇଁ। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି ତାହେଲେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। କୌଣସି ପରୀକ୍ଷା ନାହିଁ, ସିଧାସଳଖ ନିଯୁକ୍ତି ରହିଛି। ଓଡ଼ିଶାର 30ଟି ଜିଲ୍ଲାର ପିଲାମାନେ ଏହି ନିଯୁକ୍ତି ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ। ଦେଖନ୍ତୁ ଏଠି ୱାକିନ୍ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ରହିବ ଆପଣଙ୍କର ଜନତା ଡିଗ୍ରୀ କଲେଜ କୁହୁଡ଼ି ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାରେ ରହିଛି ଏ କଲେଜଟି। ଏଠି ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି ସେମାନେ 20/9/2019 ତାରିଖ ଦିନ 11 AM ବେଳେ ଆପଣଙ୍କର ସବୁ ଡକ୍ୟୁମେଣ୍ଟସ ଡିଟେଲ୍ସ ସାର୍ଟିଫିକେଟ୍ ଅରିଜିନାଲ ଆଉ ଜେରକ୍ସ କପି ତା ସହିତ ନିଜର ଫଟୋଗ୍ରାଫ ତା ସହିତ ନିଜର ବାୟୋଡାଟା ଫର୍ମ ନେଇକି ଆପଣମାନେ ପହଞ୍ଚିଯିବେ ଇଣ୍ଟରଭ୍ୟୁ ପାଇଁ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ପୋଷ୍ଟ ରହିଛି। ଦେଖନ୍ତୁ ଏଠି ଲେକ୍ଚର୍ ଇନ୍ ଇକୋନୋମିକ୍ସରେ 2ଟି ପୋଷ୍ଟ ରହିଛି। ସେଥିପାଇଁ କ୍ୱାଲିଫିକେସନ୍ ରଖାଯାଇଛି ଆପଣମାନେ PG କରିଥିବେ ୱିଥ୍ 55% ମାର୍କ ରଖିଥିବା ନିହାତି ଦରକାର। ତାପରେ ଜୁନିୟର କ୍ଲର୍କ ପାଇଁ ଗୋଟେ ପୋଷ୍ଟ ନିଯୁକ୍ତି ରହିଛି। ସେଥିପାଇଁ କ୍ୱାଲିଫିକେସନ୍ ରଖାଯାଇଛି +3 କରିଥିବେ ୱିଥ୍ କମ୍ପ୍ୟୁଟର ନଲେଜ୍। ତାପରେ ପୋଷ୍ଟ ରହିଛି DU ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି, ଯେଉଁଠି ଗୋଟିଏ ପଦବୀ ପାଇଁ ନିଯୁକ୍ତି ରହିଛି। ସେଥିପାଇଁ କ୍ୱାଲିଫିକେସନ୍ ରଖାଯାଇଛି +3 କରିଥିବେ, ତା ସହିତ PGDCA ଏଣ୍ଡ ଟାଲି କରିଥିବା ନିହାତି ଦରକାର। ତାପରେ ପଦବୀ ରହିଛି ପିଅନ ପଦବୀ ପାଇଁ, ଯେଉଁଟା ଗୋଟିଏ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ରଖାଯାଇଛି HSC ପାସ୍ ବା ଦଶମ ଶ୍ରେଣୀ ଯଦି ପାସ୍ କରିଥିବେ ତାହେଲେ ଆପଣମାନେ ପିଅନ ପଦବୀ ପାଇଁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଲାଷ୍ଟ ପଦବୀ ରହିଛି ସ୍ୱିପର ପାଇଁ, ଗୋଟିଏ ପଦବୀ ପାଇଁ ନିଯୁକ୍ତି ରହିଛି। କ୍ୱାଲିଫିକେସନ୍ ରଖାଯାଇଛି ଅଷ୍ଟମ ଶ୍ରେଣୀ ପାସ୍, ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି ତାହେଲେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯେଉଁମାନେ ଏହି ଚାକିରି କରିବା ପାଇଁ ଚାହୁଁଛନ୍ତି ପିଅନ ସ୍ୱିପର ଡାଟା ଏଣ୍ଟ୍ରି ଅପରେଟର ଜୁନିୟର କ୍ଲର୍କ ସେମାନେ ସିଧାସଳଖ ନିଯୁକ୍ତି ମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଆପଣଙ୍କର 20/9/2019 ବା ସେପ୍ଟେମ୍ବର 20 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ 11 AM। ତ ସେଇ ଡେଟ୍ରେ ଆପଣମାନେ ଯାଇକି ପହଞ୍ଚିଯିବେ ଆପଣଙ୍କର ସବୁ ଡକ୍ୟୁମେଣ୍ଟସ ଡିଟେଲ୍ସ ନେଇକି। ଆଉ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଡିଟେଲ୍ସ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ ଅଛି କମେଣ୍ଟ କରିକି ଜଣାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।